ଆର୍ଯ୍ୟ ସମାଜ ହେଉଛି ଗୋଟିଏ ସାମାଜିକ ଧାର୍ମିକ ଏବଂ ଆଧ୍ୟାତ୍ମିକ ଆନ୍ଦୋଳନର ଅନୁଷ୍ଠାନ ଆର୍ଯ୍ୟ ସମାଜ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଭୁବନେଶ୍ୱର ଶହୀଦନଗରଠାରେ 1976 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରାଯାଇଥିଲା ଏହା ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରିଭୁକ୍ତ ଏକ ସଂସ୍ଥା ଏହାର ଗୋଟିଏ ସ୍ୱତନ୍ତ୍ର ବାଇଲ ଅଛି ବାଇଲ ଅନୁସାରେ ଏହା ନିୟନ୍ତ୍ରଣାଧୀନ ଏବଂ ବାଇଲ ଅନୁସାରେ ହିଁ ଏହା ପରିଚାଳିତ ହୋଇ ଆସୁଥିଲା ବାଇଲରେ କୁହାଯାଇଛି ଯେ ପ୍ରତ୍ୟେକ 3 ବର୍ଷରେ ଏହାର ସଦସ୍ୟମାନେ ଏକ୍ଜିକ୍ୟୁଟିଭ୍ ବଡି ତିଆରି କରିବେ ନିର୍ବାଚନ କରି ଗଣତାନ୍ତ୍ରିକ ପ୍ରକ୍ରିୟାରେ କିନ୍ତୁ ଗତ 2022 ମସିହା ଏପ୍ରିଲ ମାସରେ ଯେତେବେଳେ ଏକ୍ଜିକ୍ୟୁଟିଭ୍ ବଡି ଗଠନ କରାଗଲା ଗଣତାନ୍ତ୍ରିକ ଉପାୟରେ ଗୋଟିଏ ନୂଆ ଏକ୍ଜିକ୍ୟୁଟିଭ୍ ବଡି 9 ଜଣିଆ ପ୍ରେସିଡେଣ୍ଟ ସେକ୍ରେଟାରୀ ଭାଇସ୍ ପ୍ରେସିଡେଣ୍ଟ ଜଏଣ୍ଟ ସେକ୍ରେଟାରୀ 2 ଜଣ ଟ୍ରେଜରର ଏବଂ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ଏଭଳି 9 ଜଣିଆ ଗୋଟିଏ କମିଟି ଗଠନ କରାଗଲା ସେତିକିବେଳେ କିଛି ଖଳ ପ୍ରକୃତିର ଲୋକ ଯେଉଁମାନେ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ବା ହୀନ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ରହିବା ପାଇଁ ଚାହୁଁଥିଲେ କିନ୍ତୁ ସଦସ୍ୟମାନେ ସେମାନଙ୍କୁ ଚାହିଁଲେ ନାହିଁ ସେମାନେ 2022 ମସିହା ଏପ୍ରିଲ ମାସରୁ ଆର୍ଯ୍ୟ ସମାଜ ପରିସରରେ ବିଶୃଙ୍ଖଳିତ ଆଚରଣ କରିଚାଲିଲେ ଯଦ୍ୱାରା ଆମେ ଯେତେ ସୁରୁଖୁରୁରେ ଆର୍ଯ୍ୟ ସମାଜକୁ ପରିଚାଳନା କଲେ ମଧ୍ୟ ସେମାନେ ପରିଚାଳନା କରାଇ ଦେଉନଥାନ୍ତି ଏଭଳି ଏକ ସମୟ ଆସିଲା ଯେତେବେଳେ ଆମର ଶ୍ରାବଣୀ ଉପାକର୍ମ ପର୍ବ ପାଳନ କରାଯାଉଥିଲା ଆର୍ଯ୍ୟ ସମାଜରେ ଗତ ଦୀପାବଳି ସମୟରେ ଜନ୍ମାଷ୍ଟମୀ ସମୟରେ ସେତିକିବେଳେ ସେମାନେ ପ୍ରଥମେ ଗୋଟିଏ ସମସ୍ୟା ଆଣି ପହଞ୍ଚାଇ ଦେଲେ ଆମର ଆକାଉଣ୍ଟକୁ ଆମର ଯେଉଁ ବ୍ୟାଙ୍କରେ ଆକାଉଣ୍ଟରେ ରହିଛି ଅର୍ଥ ରହେ ତାକୁ ବନ୍ଦ କରିବା ପାଇଁ ବ୍ୟାଙ୍କକୁ ଲେଖିଦେଲେ ଏବଂ ବ୍ୟାଙ୍କ ମଧ୍ୟ ତାକୁ ବନ୍ଦ କରିଦେଲା ସାମୟିକ ଭାବରେ ଯେତେବେଳେ ବ୍ୟାଙ୍କ ଆମକୁ ପେପର ମାଗିଲା ଡକ୍ୟୁମେଣ୍ଟ ମାଗିଲା ଆମେ ଡକ୍ୟୁମେଣ୍ଟ ଦେଲୁ ବ୍ୟାଙ୍କ ଦେଖିଲା ଯେ ଏମାନେ ହେଉଛନ୍ତି ପ୍ରକୃତ ଏକ୍ଜିକ୍ୟୁଟିଭ୍ ବଡ଼ି ତେଣୁ ବ୍ୟାଙ୍କ ପୁଣି ଥରେ ଆମର ଆକାଉଣ୍ଟକୁ ସଚଳ କରିଦେଲା ଦେଖିଲେ ସେଥିରେ ମଧ୍ୟ ସେମାନେ ପାରିଲେ ନାହିଁ ଏବଂ ଶ୍ରାବଣୀ ଉତ୍ସବ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କଲେ ବନ୍ଦ ହୋଇପାରିଲା ନାହିଁ ତାପରେ ସେମାନେ ଏପ୍ରିଲ ଆମର 7 ମାସରେ 2022 ମସିହାରେ ସେମାନେ ଗୋଟିଏ ପାରାଲାଲ୍ ଗଭର୍ଣ୍ଣିଂ ବଡ଼ି କରିଦେଲେ ଗଣତାନ୍ତ୍ରିକ ଭାବରେ ବେଆଇନ ଭାବରେ ଗୋଟିଏ ଗଠନ କଲେ ଏକ୍ଜିକ୍ୟୁଟିଭ୍ ବଡ଼ି ଯାହାର କି କୌଣସି ସ୍ୱୀକୃତି ନଥିଲା ଆମ ରାଜ୍ୟ ସମାଜର ସଦସ୍ୟ ସଦସ୍ୟମାନଙ୍କର ବା ଜେନେରାଲ୍ ବଡ଼ିର ତେଣୁ ତାକୁ ଫର୍ଜରୀ କରି ଗୋଟିଏ ଫଲ୍ସ ଡକ୍ୟୁମେଣ୍ଟରେ ସେମାନେ ମୋତେ କହିଲେ ଯେ ଆମେ ହେଉଛୁ ପ୍ରକୃତ ଏକ୍ଜିକ୍ୟୁଟିଭ୍ ବଡ଼ି ଆମେ ଥାନାରେ ଏଫ୍ଆଇଆର୍ ଦେଇଥିଲୁ ଏବଂ ଏଫ୍ଆଇଆର୍ ପରେ ଥାନାବାଲା ଆମକୁ ଡାକିଥିଲେ ଥାନାରେ ଇନ୍ସପେକ୍ଟର ଇନ୍ଚାର୍ଜ ବା IIC ମଧ୍ୟସ୍ଥତାରେ ଗୋଟିଏ ବୁଝାମଣାପତ୍ର ହେଲା ଯେ ଆର୍ଯ୍ୟ ସମାଜରେ ଏଭଳି ବିଶୃଙ୍ଖଳା ସେମାନେ ଆଉ କରିବେ ନାହିଁ ତାକୁ ମଧ୍ୟ ସେମାନେ ମାନିଲେ ନାହିଁ ଏବଂ ଗତ 4 ତାରିଖ ଦିନ ଏଇ ମାର୍ଚ୍ଚ 4 ତାରିଖ ଦିନ ହଠାତ୍ 9ଟା ବେଳେ କିଛି ଗୁଣ୍ଡା ଶ୍ରେଣୀ ଅସାମାଜିକ ଲୋକମାନଙ୍କୁ ଆଣି ସେମାନେ ଆର୍ଯ୍ୟ ସମାଜରେ ତାଲା ପକାଇଦେଲେ ଯେତେବେଳେ ଆମେ ଏ କଥା ଜାଣିଲୁ ଏବଂ ଆମର ଜଣେ ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ଦାସ ତାଙ୍କୁ ମଧ୍ୟ ସେମାନେ ବାଡ଼େଇଲେ ତାଙ୍କୁ ମୋବାଇଲ୍ ଫୋନ୍ ନେଇଗଲେ ତାଙ୍କ ପାଖରୁ 30,000 ଟଙ୍କା ନେଇଗଲେ ଏବଂ ତାଙ୍କୁ ବାଡ଼େଇ ବାଡ଼େଇକି ଆର୍ଯ୍ୟ ସମାଜ ପରିସରରୁ ବାହାର କରିଦେଲେ ଏହି ଘଟଣା ପରେ ଆମେ ଯେତେବେଳେ ଥାନାରେ ଯାଇକି ଏଫ୍ଆଇଆର୍ ଦେଲୁ ଆମେ ଦେଖିଲୁ ଯେ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହିଁ ତେଣୁ ଆମେ ବାରମ୍ବାର IIC ଅନୁରୋଧ କଲୁ ଯେ ଆମେ ହେଉଛୁ ଏକ୍ଜିକ୍ୟୁଟିଭ୍ ବଡ଼ି ଆମକୁ ଛାଡ଼ୁନାହାନ୍ତି ଆମ ସଦସ୍ୟ ସେମାନଙ୍କୁ ଛାଡ଼ୁନାହାନ୍ତି ବାହାରେ ତାଲା ପକାଇ ଦେଇଛନ୍ତି ଆପଣ ପଦକ୍ଷେପ ନିଅନ୍ତୁ ସେ କହିଲେ ଯେ ଆମେ କିଛି କରିପାରିବୁ ନାହିଁ ଆପଣ କୋର୍ଟକୁ ଯାଆନ୍ତୁ ଆମେ କହିଲୁ ଆଜ୍ଞା ଯେଉଁମାନେ ଅଗଣତାନ୍ତ୍ରିକ ଭାବରେ ବେଆଇନ ଭାବରେ ଗୁଣ୍ଡା ଲୋକମାନେ ତା ଭିତରେ ଅଛନ୍ତି ସେମାନେ କୋର୍ଟକୁ ଯିବେ ନାହିଁ ଆମେ ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ଏବଂ ଆଇନ ଅନୁଯାୟୀ ଆମେ ଯେଉଁମାନେ ବାଇଲ ଅନୁଯାୟୀ ଆମେ ଏକ୍ଜିକ୍ୟୁଟିଭ୍ ବଡ଼ି ଗଠନ କରିଥିଲୁ ଆମେ ଯିବୁ କୋର୍ଟକୁ ଇଏ କି ନ୍ୟାୟ ତେଣୁ ଆମେ ଧୀରେ ଧୀରେ ଯାଇକି ଏସ୍ପି DCPଙ୍କୁ ଭେଟିଲୁ ଏବଂ CPଙ୍କୁ ମଧ୍ୟ ଭେଟିଲୁ କମିଶନର ପୋଲିସକୁ ସେମାନେ କହିଲେ ଯେ ଆମେ 5-6 ଦିନ ସମୟ ଦିଅନ୍ତୁ ଆମେ 2 ଉଭୟ ପକ୍ଷଙ୍କୁ ଡାକିବୁ ଏବଂ ଏହାର ଗୋଟିଏ ସମାଧାନ କରିବା ପାଇଁ ଚେଷ୍ଟା କରିବୁ କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଲା ନାହିଁ ଗତ 8 ତାରିଖ ଶିବରାତ୍ରି ଦିନ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଯେ ପୋଲିସ ଶେଷରେ ଆସି ତାକୁ ତାଲା ପକାଇଦେଲେ ଏବଂ କହିଲେ ଏହା ଭିତରକୁ କେହି ଯାଇପାରିବେ ନାହିଁ ତେଣୁ ଆମେ ବର୍ତ୍ତମାନ ବାହାରେ ଅଛୁ ଏବଂ ଆମର ଯେଉଁ ସବୁ ବିଧିବିଧାନ ରିଚୁଆଲ୍ ସବୁ ରହିଛି ଯଜ୍ଞ ହେବା କଥା ଆମ ମନ୍ଦିର ସେଇଟା ସେ ପବିତ୍ର ମଣ୍ଡପ ଯଜ୍ଞ ମଣ୍ଡପରେ ବା ପବିତ୍ର ମନ୍ଦିରରେ କୌଣସି ଆମେ ଧାର୍ମିକ କାର୍ଯ୍ୟ କରିପାରୁନାହୁଁ କୌଣସି ଆମର ଆସ୍ଥା ମଧ୍ୟ ଏହା ଆଘାତ ଦେଇଛି ତେଣୁ ଆମେ ଯେହେତୁ ଗୋଟିଏ ଆର୍ଯ୍ୟ ସମାଜର ମନ୍ଦିରରେ ଆମର ଦୈନନ୍ଦିନ ନୀତି ଆମେ କରିପାରୁନାହୁଁ ଏହାଦ୍ୱାରା ଏବଂ ସଂସ୍କାର କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ ବାହାଘର ବ୍ରତଘରଠାରୁ ଆରମ୍ଭ କରି ଦଶାହ କାର୍ଯ୍ୟ ମଧ୍ୟ ସେଠାରେ ହୁଏ ସେ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ ତେଣୁ ଏହା ଗୋଟିଏ ଖରାପ ମେସେଜ୍ ଯାଉଛି ଯେ ଆର୍ଯ୍ୟ ସମାଜ ଭଳି ଗୋଟିଏ ପବିତ୍ର ଅନୁଷ୍ଠାନ ସେ ଅନୁଷ୍ଠାନରେ ଆଜି ତାଲା ପଡ଼ିଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ନୀରବ ରହିଛି ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ଆର୍ଯ୍ୟ ସମାଜକୁ ରକ୍ଷା କରନ୍ତୁ ନାଇଁ ନାଇଁ ଏଇଟା ଗୋଟେ ଭୁଲ ଧାରଣା ଆମର ମହର୍ଷି ଦୟାନନ୍ଦ ସରସ୍ୱତୀ ବା ବେଦ ଅନୁଯାୟୀ ଗୋଟିଏ 16 ସଂସ୍କାରର ବିଧି ରହିଛି ବାହାଘର କଲ୍ୟାଣ ମଣ୍ଡପ ସେଇଟା କେବେ ହେଲେ ନଥିଲା ବା ଆଜି ମଧ୍ୟ ନାହିଁ କେବଳ ଆମର ଯେଉଁ 16 ସଂସ୍କାର ରହିଛି ଗର୍ଭାଧାନ ସଂସ୍କାର ଠାରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଏହି 16ଟି ସଂସ୍କାର କରିବାର ବିଧି ରହିଛି ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟେକ ପରିବାରର ତେଣୁ ସେହି ସଂସ୍କାର ଗୁଡ଼ିକ ସେଠାରେ ଅନୁଷ୍ଠିତ ହୁଏ
संस्कार करिबा मना नाही उपनयन संस्कार विवाह संस्कार जातकर्म संस्कार गर्भधान संस्कार सीमंत्रण संस्कार एभली 16 संस्कार प्रत्येक व्यक्ति ता जीवन रे जन्म ठारु मृत्यु पर्यंत 16 संस्कार करिबा विधि रहिछि वेद रे वेद हेउछि प्राचीनतम ग्रंथ एवं वेद अनुजाही आर्य समाज परिचालित हुए कारण महर्षि दयानंद सरस्वती बारंबार वेद उपर गुरुत्व देछंती वेद को फेरी चलले वेद जदि आमे पढ़िबा वेदर प्रचार प्रसार करिबा ताहले जाके आमे गोटे सुस्थ समाज आमे गठन करि पारिबा तेणु यह कल्याणमंडप नुहे गोटे भूल धारणा रही लोक भितर आम बहर बहुत स्वल्प मूल्य दरिद्र लोक करूँ कौन सी अधिक टाँग से निजाए ना जीक आम खर्च हुए से टाँग आम नौ यह केवल गोटे व्यावसायिक संस्था नुहे गोटे भूल धारणा सृष्टि करा मो ना बेदमुनि दीर्घ 20 वर्ष मुझे काम कर दायित्व नहीं लाइब्रेर मेन्टेन कै सब सुरु चले कि प्रिय दास सब कहते हैं मो अनुष्ठान कही सब चिलाती कौन कारण सब कौन नियम मान्य प्रस्तुत नुह शुणी भगवान मुझा इच्छा ल ईसा मुझे जहाँ कह ही तुम आर सब मान नाल पकईदेवि एम धमका लास्ट से कले जो नुआ आम कमिटी गढ़ाला 2022 मसीह डेमोक्रेटिक मैंने राजी है मुँह जहाँ करी से कमिटी तुम कमिटी करपर ना ये गणल आरम्भ से हाँ ये गणल भल नुहे मुझे जहाँ कमिट कर सेमें जहाँ बाछ से बहुत बहुत पाइज लोक बहुत पाई उपहार पाई जीवन जीवन चरित्र बहुत बदली जाइए भल मन से सब देखते नुआ पिला पिला किसी गाज्य इतने भल है आम टपिकाल भल बुद्धिमान टपिकाल से भल प्रभाव पड़े अच्छा अच्छा से रोचे बाहर के लोक से रोचे से बाहर मान ये जो प्रियदास ना कमी निजे से कहते कौन मो मो कमिटी मोर पाँच जन रे मेम्बर किए प्रेसीडेंट देवी प्रिय शरद कह प्रेसीडेंट देवी झील तो दुई हम सेक्रेटरी पुओ मेम्बर सब मेम्बर पाँच जन तक रे बाध्य नब करदेबू ना कि अदांत हो पार नुहे